नमस्कार करोना परामर्श को स्वागत करुछू। आथरे दर्शक बंधु आपण माने जानिथिबे देशरे एवं राज्यरे लगातार किभले ट्रेंड रहुछि अर्थात संक्रमितक संख्या कम रहुछि तो ये कोटना कोठि तृतीय लहर आसीबार आशंका बोली आमे कहि परिबा। जेहेतु स्वास्थ्य विशेषज्ञ माने रहिछन्ति जो माने आकलन करुछन्ति जे सेप्टेम्बर मास बेलकु बा सेप्टेम्बर नोभेम्बर भितरे तृतीय लहर आसीपारे किंतु ए सबो भितरे आश्वस्तिकर खबर एया छै संक्रमितक संख्या कम रहुछि। आमे देशरे देखिछु बा राज्यरे देखिछु, राज्यरे आमे लगातार ट्रेंड देखुछु जो कथा 6000 ट्रेंड रहुछि बा 6000 पार करुछि संक्रमितक संख्या। आउ ए सबो भितरे चिंता बढ़ाई सरकार मृतकक संख्या कहीं प्रत्येक दिन मृतकक संख्या आम देखीछू जे किभली आसुची बा 40 टपुची किभली डराउची कोरोना महामारी आम आपको दृश्य देखाइबू जे पूरा ग्राफिकाली आम आपको देखाइबू जे किभली रहुची कोरोनार भयवहता भितर लोके बंचुछंती। विशेषकर एठारे गोटे कथा सामनाक आसुची जे जदियो संक्रमितक संख्या कम रही किंतु एठारे जेतेबेले आसुची जे संक्रमितक संख्या कम रहुछि किंतु ए सब भितर चिंता बढ़ाऊ मृतकक संख्या कहीं मृतकक संख्या जेतेबेले सामना आसुची तो चिंता बढ़ाऊ। ये देखो आम आपको गोटे ग्राफ देखाऊँ, ये ग्राफ रही आम राज्य में किभली रेड जोन में रही देखो पूर्व आम कि दिन पूर्व देखी अनेक जिला रही रेड जोन में कितु एवं देखूँ ये स्थित कौटना कौटी आश्वस्तिकर खबर जहाँ दर्शाऊँ। पखापाखि मयूरभंज बालेश्वर जाजपुर एभली केतोटी जिला को छाड़ीदे बाकी सब जिला देखो येलो और ग्रीन जोन में रही केतोटी रही जिला जहाँकि खोर्धा कथा कहुआ कटक कथा कहुब देखूँ रही रेड जोन में वा बालेश्वर मयूरभंज उपर देखूँ मयूरभंज बालेश्वर खोर्धा और कटक पुरी एसब कथा कहु रेड जोन में रही तो कौटना कौटी एठारे संक्रमितक संख्या ढेर अधिक रही येलो और ग्रीन जो जोन देखुंत आपठे संक्रमितक संख्या कम रही तो ये हूँ आश्वस्तिकर खबर आसीपर जे ये देखो आप गोटे ग्राफिक आम आपको देखाऊँ ये रही एज वाइज एवं केतरु केते वर्ष भितर सहित केते जन फीमेल और मेल रोचान ये देखते मुझे देखा ये जो 64 लिखा जाए आप देखी पार्टी ये 64 हूँ मेल और 36 रोच फीमेल अर्थात पुरुष और महिला भितर ये पार्थक्य दर्शा जाए। आउ गोटे दृश्य देखते आप ब्लू रेड येलो ग्रीन रही अर्थात 15 रु 40 वर्ष भितर अधिक संक्रमित करुच्छे कोरोना जो कथा आशंका करा पूर्वर आम देखीछू जे जो कथा आशंका करा प्रथम लहर जो मैंने वृद्धा रही वृद्धा वृद्धा वयस्क किंतु युववर्ग को घारुची ये जो ब्लू देखुंत कलर रही ये जो ग्राफ रे ब्लू कलर रही पाखापाखि अधारु अधिक रही युववर्ग को कोरोना संक्रमित घारुची द्वितीय लहर संक्रमित करुची जो मैंने युववर्ग रही अनेपटे देखुंत रेड जोन रही येलो रही ग्रीन रही ये हूँ जो मैंने वयस्क रही जो मैंने छोट पा रही ये संक्रमितों संख्या कम रही किंतु युववर्ग जो मैंने रही है सबुठ अधिक घारुची से आउ गोटे तथ्य मुझे देखाऊँ ये हूँ जिलावारी तथ्य रही ये जिलावारी देखो आपज जो कथ क्रेड खोर्धा जिला रही कटक रही जाजपुर रही बालेश्वर रही मयूरभंज रही पांचटी जिला आम आपको देखाऊँ ये पांचटी जिले में देखूँ किसी दिन पूर्व आम देखी जो खोर्धार किभली पॉजिटिव संख्या कम रही है किंतु पुणि थे से पॉजिटिव संख्या से समान को आसला देखूँ पुणी थे 1000 टपिला ये हूँ पाखापाखि 2-3 दिन व्यवधान पर पुणी थे संक्रमितक संख्या बढ़ी किंतु ये सब भितर गोटे चिंताजनक विषय हूँ मृतकक संख्या बढ़ुची देखूँ मृतकक संख्या आज खोर्धार 5 जन चिन्ह होती मृतकों संख्या 5 रही तौक खोर्धा रही खोर्धार 640 चिन्हट होती पॉजिटिव अनेपटे 4 जन मृत्यु होती जाजपुर 434 रही जनकर मृत्यु होती बालेश्वर जदिव कहार मृतकों संख्या जदिव ना किंतु 392 पाखापाखि 400 मुहा रही बालेश्वर आउ ते देखते रही मयूरभंज जिला अर्थात मयूरभंज एठार रही 297 और 2 जन मृत्यु होती बालेश्वर जदिव मृतकों संख्या ना किंतु चिंता बढ़ाऊँ खोर्धा विशेषकर खोर्धा ट्विन सिटी कथ जो आसूसी खोर्धा कटक एसब देखी स्थित जे कि रोचे तो एनी आम आगक आलोचना जारी रखा जदि आपने करोन आक्रांत और घर संगरोधे रही किंबा करोनार कौन से लक्षण रही तेज बिल्कुल भी व्यस्त हूँ ना 24 घंटिया ओडिया न्यूज चैनल अर्गस ओडिया समाज मिलित जो सहयोग में आम वरिष्ठ जो मैंने डॉक्टर मैंने रही परामर्श नि टेलीमेडिसीन सुविधा जोगाई दि जाए तेज सका 9 रु रात 9 मध्य आप कॉल करी परिबे एवं कॉल करिबार नंबर टी मध्य रही मिस कॉल टी मध्य करी परिबे एवं से नंबर टी रही 0114123669 ए नंबर रे आपण माने मिस कॉल करंतु तुरंत आपण पाखरे पहुंची जीवो चिकित्सा सेवा। देश रे कोरोना संक्रमण बढ़ी बढ़ी चली छि एहरी भितरे कोरोना आक्रांत माने संगरोधर रही सुस्थ होबाकु चाहुछन्ती
उभय कोरोना पॉजिटिव एवं कोरोना लक्षण देखा व्यक्ति क्षेत्र में यार मुकाबला करिवारे समस्या पलटिछि डाक्तरी सेवा। कोरोना कटकणा समय घरे घरे डाक्तर पहुंचा भी संभव नाही। संकट समय 24 घंटिया ओडिया न्यूज चैनल अर्गस एवं ओडिया समाज मिलित सहयोग रे आरंभ होई वरिष्ठ डाक्तर को परामर्श एवं टेलीमेडिसिन सुविधा 011-412-36679 ए नंबर को लिखि रखु। जदि आपण कोरोना पॉजिटिव किंबा आपण ठारे कोरोना लक्षण रही घरे रही डाक्तर को सेवा चाहते तबे गोटे मिस कॉल रे ए सेवा पहुंचिबा आपण को पाखरे सकाळ 9टा रु राति 9टा मध्यरे आपण माने एही नंबर रे गोटे मिस कॉल दियंतु। डाक्तर को परामर्श नहीं चिकित्सित होई परिबे औषध संबंधी सूचना मध्यम पाई परिबे। देशर बछा बछा डाक्तर को सहित टेलीफोन रे परामर्श करिबा परे आपण सहज रे एवं सुविधा रे चिकित्सा सेवा पाई परिबे। तेणु जदि आपण कोरोना रे आक्रांत किंबा आपण को ठारे कोरोना लक्षण अछि तबे एही नंबर रे मिस कॉल करंतु। नंबर टी आपन को आउ थरे कहि रखुछु 011-412-36679। ब्यूरो रिपोर्ट अर्गस न्यूज। ये रिपोर्ट तो आपण माने देखिले हम सहित आलोचना करबा पई एवं काम सहित जनता को प्रश्न रो उत्तर देबा पई ओछंते डॉक्टर स्मरचित पटनायक जोड़ी रहछंते। डॉक्टर स्मरचित पटनायक होछंते मु कहि रखिबे जे ओडिया समाज दिल्ली पैनल रो सदस्य एवं डॉक्टर को सहित परामर्श करबा एवं आपण माने मध्ये कॉल करी सीधा सळख परामर्श करि परिबे। हम सहित रहछंते डॉक्टर स्मरचित पटनायक। डॉक्टर पटनायक आपण को स्वागत करू छी आलोचना को। प्रथमे जानिया को चाहिबो आम राज्य हेउ बा देश हेउ संक्रमित संख्या तळमुहा रहछि किंतु मृतकों संख्या ढेर अधिक रहछि राज्य रे पाखापाखी 40 पार करूछि यारो कारण कोन होइथाय पारे। आर कारण होची अमर जतिके कोरोना गोटे प्राय 80-90% लोकंकर माइल्ड टू मॉडरेट सिम्पटम्स रे भलो होई जाउचंत किंतु जो मानकर सिम्पटम्स रहूची बेसी दिन नै की एवं जो माने सिवियर डिजीज को प्रोग्रेस करी जाउचंत से मानकर आमे देखुचु की तांका क्षेत्र रे से मानक क्षेत्र रे ई जो डेथ रो मोर्टालिटी रो संख्या बढ़ी जाउछ। तेणु जदियो सोसाइटी रे टोटल नंबर ऑफ इन्फेक्टेड केसेस कमी जाउछ बट जेते बेले हमर ट्रीटमेंट रो इम्प्रूवमेंट होउछ एवं पेशेंट माने आसी के हॉस्पिटल एवं इंस्टीट्यूशनल केयर रे पहुंचि पाउछंती एवं डायग्नोसिस सठिक भाबरे करी होउछ एवं तार जेते बेले हमें सठिक ट्रीटमेंट स्टार्ट करी पाउछ एवं आमर रिपोर्टिंग सिस्टम इम्प्रूव हो जाऊँगी से आमको लगुच कोरोनार प्रभाव समाज उपरे धीरे धीरे कमी आसला बेलू किंतु आमको लगुच कि कोरोनार रिलेटेड जो डेथ मोर्टालिटी संख्या बढ़ी जाऊँगी किंतु यहाँ गोटे स्टाटिस्टिकल मिसनोमर एमती नुहजे कि गोटे अलग जिनसपाई मृतकों संख्या बढ़ुच्छी एटा इज बेसिकली बिकज आमर ट्रिटमेंट रूवमेंट हो लोक मानक अवेयरनेस इम्प्रूवमेंट होची एवं लोक माने जो माने सीवियर डिजीज रे अफेक्टेड हे जाउचंती आम स्टैटिस्टिक्स रे मु जते बळे कहूची 10% लोक सीवियर डिजीज को जाउचंती से 10% नंबर को ट्रांसलेट कला को बहुत नंबर अधिका हे जाउची तेणु आम परसेंटेज वाइज कैलकुलेट करले लागुची कि हां हमर इन्फेक्टेड रेट कमुची सोसाइटी रे किंतु जते बळे नंबर वाइज आम देखुची बिकज आम तो गोटे लोक गोटे घरे जेते बेले मोर्टालिटी हे जाउची डेथ हे जाउची आमे सेटा को ईच नंबर वाइज काउंट करूचे आमे तको स्टैटिस्टिक्स वाइज परसेंटेज वाइज देखुने सेति पय हमको भयभीत लागुची एवं चिंतित भी लागुची किंतु एटा बेसिकली बिकॉज़ हमरो समाज रे जेहेतु अवेयरनेस बढी जलाणी ट्रीटमेंट रो इफेक्टिवनेस बढी गलाणी सेति पय एटा देखा जाउची आउ कंटीन्यूअसली ई सीवियर डिजीज फॉर्म रे पहुचिला बेलकु भी जो माने धरंतु ऑलरेडी वैक्सीन्स नहीं जाई चंती किंतु सेमान को भी जेते बेले इन्फेक्शन होउची सेते बेले सेमान को क्षेत्र रे प्राय आपातत माइल्ड टू मॉडरेट डिजीज रे फॉलो हो जाउची किंतु धरंतु जो माने वल्नरेबल ग्रुप रे अछंती एल्डरली हेले छोटो पिला हेले किमा प्रेगनेंसी हेला किबा जो माने इम्यूनो कॉम्प्रोमाइज स्टेट्स रे अछंती कि जो माने मॉर्बिडली ओबीज अछंती कि अनेक गुडिया को मॉर्बिडिटी जमते डायबिटीज हाइपरटेंशन हार्ट प्रॉब्लम ब्रेन स्ट्रोक रोची से माने को अधिका केयरफुल रहिया को पड़िबो हमर सोसाइटी रे नंबर कमी जाउची बिली आमे मास्क न पिंदिबा आमे हैंड हाइजीन मेंटेन करिवानी आमे सोशल डिस्टेंसिंग मेंटेन करिवानी
ଆମେ ଭାବିବା କଥା ନୁହେଁ କି ଆମେ ଟୀକା ନେଇଛୁ ଯେ ଆମେ ଏନିଥିଙ୍ଗ ଆମେ କରିପାରିବା, ସେଇ ଜିନିଷଟା ଭୁଲ ହୁଏତ ଆମର ସୋସାଇଟିରେ ଦ୍ୟାଟ ଆୱାରନେସ୍ ହେଜ୍ ଟୁ ବି ସ୍ପ୍ରେଡ୍, ଯେଉଁଥିରେ କି ଆମେ ଶିକ୍ଷିତ ହେବା କି ଆମେ କୌଣସି ପଏଣ୍ଟ ଅଫ ଟାଇମ୍ରେ ଏଇ ପ୍ୟାଣ୍ଡାମିକ ଯେତେବେଳେ ପ୍ୟାଣ୍ଡାମିକ ରୋଲ୍ରୁ WHO ଏଇଟାକୁ କାଢି ନେବ ତାପରେ ହିଁ ଆମେ ରିଲାକ୍ସ ହେଇପାରିବା, କିନ୍ତୁ ତା ଆଗରୁ ଆମକୁ ଏଇ ଯେଉଁ ଗୁଡ଼ିକ ବେସିକ୍ ଜିନିଷ ମେଣ୍ଟେନ୍ କରାହଉଛି ଗତ ଦୁଇ ଦେଢ଼ ବର୍ଷ ହେଲାଣି, ସେଇ ସେଇ ଜିନିଷ ଗୁଡ଼ାକୁ ଆମକୁ ଷ୍ଟିଲ୍ ଷ୍ଟିକ୍ କରିକି ରହିବାକୁ ପଡ଼ିବ, ଏବଂ ତା ହିଁ ଗୋଟିଏ ମାତ୍ର ଉପାୟ ଯେଉଁଥିରେ କି ଆମେ ଦେଖିପାରିବା ସିଭିୟର ଡିଜିଜ୍ କମିବ, ଏବଂ ସିଭିୟର ଡିଜିଜ୍ କମିଲେ ମୋର୍ଟାଲିଟି ଡେଫିନେଟଲି କମିବ। ओके डॉक्टर पटनायक आ गोटे कथा मध्ये जानिया को चाहिबो, जो कथा आपण किछ समय पूर्वरु कहुतिले जे जो मानको अत्यधिक रोग बा आमे देखि जो अधिकांश रोग रे जो माने आक्रांत होइथांती विशेष करी सेमानको पय चिकित्सा पद्धति कोन रहिछि? चिकित्सा पद्धति आगे बहुत इम्प्रूवमेंट, कारण ए रोगटी डेढ़ वर्ष वर्षे आगुरु आमर मेडिकल साइंस भी आकु ठीक भाबरे आइडेंटिफाई करि परनथला कोन पय एते मोर्टालिटी हे जाउछि, काहे के एते जल्दी मोर्टालिटी हे जाउछि। ତେଣୁ ଯେମିତି ଆମେ ରୋଗୀମାନଙ୍କ ଟ୍ରିଟମେଣ୍ଟ ଏଥିରେ ଇମ୍ପ୍ରୁଭ୍ ହେଉଛି ୱିଥ୍ ଓଭର ଏ ପିରିୟଡ୍ ଅଫ୍ ଟାଇମ୍, ସେଥିପାଇଁ ଡକ୍ଟରମାନଙ୍କ ନଲେଜ୍ ବି ତାଙ୍କ ଟ୍ରିଟମେଣ୍ଟ ମେଥଡୋଲୋଜି ବି ଇମ୍ପ୍ରୁଭ୍ ହେଉଛି, ପ୍ରତ୍ୟେକ ଦିନ ଇମ୍ପ୍ରୁଭ୍ ହେଉଛି। ତେଣୁ ଏଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଡକ୍ଟରମାନଙ୍କ ସାଙ୍ଗରେ ଏବଂ ମେଡିକାଲ କମ୍ୟୁନିଟି ସାଙ୍ଗରେ ଆମେ ଚେଷ୍ଟା କରିବା କଥା କି ତାଙ୍କୁ କେମିତି ଆମେ ବେଷ୍ଟ ହେଲ୍ପ କରିପାରିବା, ଏବଂ ତାଙ୍କୁ ଆମେ ବେଷ୍ଟ ୱେରେ ହେଲ୍ପ କରିପାରିବା ବାଇ ନିଜେ ନିଜେ ମେଣ୍ଟେନ୍ କରିକି ଆମର ଯେଉଁ ବେସିକ୍ ଜିନିଷ ଗୁଡ଼ିକ କହୁଛନ୍ତି ଯେମିତି ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ହାଇଜିନ୍ ଏବଂ ଆମର ମାସ୍କ ପିନ୍ଧିବା, ଏଇଗୁଡ଼ା ସହିତ କୋଭିଡ ଗାଇଡଲାଇନ୍ ଯାହା ବି ରହିଛି ସେ ସବୁକୁ ଆମେ ପାଳନ କରିବା ଆବଶ୍ୟକ। ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ଯେଉଁ କଥା ଆମେ 2020ରେ ଦେଖିଛୁ ସେହି ସମାନ ଢଙ୍ଗରେ ଆମକୁ କୋଭିଡ ଗାଇଡଲାଇନ୍ ସଠିକ୍ ଢଙ୍ଗରେ ପାଳନ କରିବାର ଆବଶ୍ୟକତା ରହିଛି। ଡକ୍ଟର ପଟ୍ଟନାୟକ ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆଲୋଚନା ମଧ୍ୟ ଆଗକୁ ଜାରି ରହିବ, କିନ୍ତୁ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲୁ ବିଶେଷ କରି କରୋନା ସଂକ୍ରମିତ ହେବା ପୂର୍ବରୁ ଏବଂ ତା ପରବର୍ତ୍ତୀ ସମୟରେ ଆମକୁ କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ଆପଣାଇବାର ଅଛି ଏବଂ କେତେ ସଚେତନ ରହିବାର ଅଛି ସେ ନେଇ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲୁ। ଆମ ସହିତ ଡକ୍ଟର ସ୍ମରଣଜିତ ପଟ୍ଟନାୟକ ଯୋଡ଼ି ରହିଛନ୍ତି ଲଗାତାର ଭାବେ, ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲର ସଦସ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ଆଲୋଚନା ଆମେ ଆଗକୁ ନେବା। କିନ୍ତୁ ଏଠି ଆଉ ଜଣେ କଲର ଆମ ସହିତ ଯୋଡ଼ି ରହିଛନ୍ତି, ମାହାଙ୍ଗାରୁ ବେଣୁଧର ଆମ ସହିତ ଯୋଡ଼ି ରହିଛନ୍ତି। ବେଣୁଧର ବାବୁ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ। ଧନ୍ୟବାଦ ମ୍ୟାଡମ, ନମସ୍କାର। ମୋର ପଜିଟିଭ ମାସେ ତଳେ ମୋର ପଜିଟିଭ ବାହାରିଥିଲା, ହୋମ୍ ଆଇସୋଲେସନ୍ ଥିଲି ଅବିକା, କିନ୍ତୁ ମୋର ତାପରେ ଟେଷ୍ଟ କଲାକୁ ମୋର ନେଗେଟିଭ ହେଲା। ଅବିକା କାହିଁ ଦେହ ଟିକେ ୱିକ୍ ଲାଗୁଛି, ମୁଣ୍ଡ ଫୁଣ୍ଡ ବୁଲଉଛି। ତାପରେ ଟିକାଟା କେବେ ନେବି, କେତେ ଦିନ ପରେ ଟିକାଟା ନେବି ସେ ବିଷୟରେ ଟିକେ କହିବେ। ପ୍ରଥମ କଥା ଆପଣ ଯୋଉ ପଚାରିଲେ ପଜିଟିଭ ଥିଲେ ବର୍ତ୍ତମାନ ନେଗେଟିଭ ଆସିଗଲାଣି, ସେଇଟା ଭଲ କଥା। ବହୁତ ଲୋକଙ୍କର ଟାଇମ୍ ବି ନେଉଛି ସେର ନେଗେଟିଭ ହେବା ପାଇଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା 2-3 ମାସ ଯାଏ ଆପଣ ନିଜର ବ୍ୟାୟାମ କରିବେ, ନିଜର ଏକ୍ସରସାଇଜ୍ ଆକ୍ଟିଭିଟି କରିବେ, କିନ୍ତୁ ମାତ୍ରାଧିକ ଫିଜିକାଲ ଆକ୍ଟିଭିଟି କରିବାକୁ ଆମେ ସମସ୍ତେ ମନା କରୁଛୁ। କାରଣ ଏଥିରେ ଆମେ ଦେଖାଯାଉଛି କି ଯଦି ଆମେ କିଛି ଏକ୍ସଟ୍ରା ଲୋଡ୍ ନେଇକି ଫିଜିକାଲ ଆକ୍ଟିଭିଟି କଲେ କିମ୍ବା ମେଣ୍ଟାଲ ଷ୍ଟ୍ରେସ୍ରେ ରହିଲେ ତା'ର ବେଳେବେଳେ ସଡନ୍ ଇଭେଣ୍ଟସ୍ କିଛି ହେଉଛି ଯେଉଁଥିରେ କି ଆମର ଲୋକଙ୍କର ଲାଇଫ୍କୁ ବି ରିସ୍କ ରହିପାରୁଛି, ସେଥିପାଇଁ ଆପଣ ଅତ୍ୟଧିକ ଫିଜିକାଲ ଆକ୍ଟିଭିଟିରୁ ନିବୃତ ରୁହନ୍ତୁ ଆସନ୍ତା 2-3 ମାସ ଯାଏଁ। କିନ୍ତୁ ଯେତିକି ଆପଣ ନର୍ମାଲ ଫିଜିକାଲ ଆକ୍ଟିଭିଟି, ଗୋଡ଼ ହାତର ବ୍ୟାୟାମ କରିବା କିମ୍ବା ପ୍ରାଣାୟମ କରିବା କି କିଛିଟା ୟୋଗା କରିବା, ସେସବୁ ଜିନିଷ ଆପଣ କରନ୍ତୁ, ନର୍ମାଲ ଲାଇଫ୍ ଷ୍ଟାଇଲ୍ ଲିଡ୍ କରନ୍ତୁ। ଏବଂ ତାପରେ ବି ମୁଁ କହି ରଖୁଛି, ଆପଣ ଯେଉଁ ଏଇ ପ୍ରୋଗ୍ରାମ୍ର ମେନ୍ କାରଣ ହେଲା ସାମାଜିକ ଚେତନାଟା ବଢ଼ାଇବା ପାଇଁ, ଯେଉଁ ସରକାର ବାର ବାର କହୁଛନ୍ତି ବିଭିନ୍ନ ମେକାନିଜମ ମିଡିଆରେ ଯେଉଁ ଜିନିଷ ବାର ବାର କୁହାଯାଉଛି, ତେଣୁ ମେନ୍ ଜିନିଷ ହେଲା ଆମକୁ ରୋଗ ହେଇଥାଉ ନ ହେଇଥାଉ, ହବାର ଥାଉ ନ ହବାର ଥାଉ, କିନ୍ତୁ ଆମେ ମାସ୍କ ପିନ୍ଧିବା, ଆମେ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା, ସାନିଟାଇଜେସନ୍ ମେଣ୍ଟେନ୍ କରିବା, ଏବଂ ଆମେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏବଂ ଗୋଟିଏ ଜାଗାରେ ଗୋଟିଏ ଗ୍ରୁପ୍ରେ ଗୋଟିଏ 2-3 ଲୋକ 2-3 ମିନିଟ୍ରୁ ଅଧିକା ବେଶୀ ସମୟ କଥାବାର୍ତ୍ତା କରିବାନି। ଏତିକି ଜିନିଷ ମେଣ୍ଟେନ୍ କଲେ କରୋନା ବିଶେଷ ପ୍ରାୟ ଆମ ସୋସାଇଟିରୁ
ଆମେ ନିବୃତ ହେଇକି ରହିଯିବା, କାରଣ ଯେତିକି ଆମର ସୋସାଇଟିର ଇମ୍ୟୁନିଟି ଡେଭଲପ୍ ହେଲାଣି ଇନଫ୍ ଇଟ୍ ଥ୍ରୁ ଆମେ ବଞ୍ଚି ଯାଇପାରିବା ସମସ୍ତେ। ଏବଂ ରହିଲା ଟୀକାକରଣ, ଟୀକାକରଣର ରିକମେଣ୍ଡେସନ୍ସ ଅଛି ବର୍ତ୍ତମାନ, ସେମାନେ କହୁଛନ୍ତି ପ୍ରାୟ ଆପଣ 45 ଡେଜ୍ ପରେ ଟୀକା ନେଇପାରିବେ, ତେଣୁ 45 ଦିନ ଦେଢ଼ ମାସରୁ ଉପରେ ଆପଣ ୱେଟ୍ କରିଯାଆନ୍ତୁ ଏବଂ ତାପରେ ଆପଣ ଟୀକା ନେଇପାରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବି ମହାଙ୍କର, ଆମ ସହିତ ବେଣୁଧରେ ଯୋଡ଼ି ରହିଥିଲେ। ଆପଣ ଠିକ ଦେଢ଼ ମାସ ପରେ ଆପଣ ଟୀକା ନେଇପାରିବେ, ଯାହାକି ଡକ୍ଟର ଆମ ସହିତ ଯୋଡ଼ି ରହିଥିଲେ ଏବଂ ଡକ୍ଟର ଯାହା ପରାମର୍ଶ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଜଣାଇବି। କିନ୍ତୁ ଆମେ ଆଲୋଚନା ଆଗକୁ ନେବା। ଡକ୍ଟର ପଟ୍ଟନାୟକ, ଇଏ ତ ଥିଲା ଯେଉଁମାନଙ୍କୁ ଅଧିକ ରୋଗ ଆକ୍ରାନ୍ତ କରିଛି ବା ଯେଉଁମାନେ ସଂଘରୋଧରେ ରହିଛନ୍ତି ବା ତାଙ୍କୁ କିଭଳି ଚିକିତ୍ସା ପଦ୍ଧତି, ଇଏ ତ ଗୋଟେ ଗୋଟେ ପାର୍ଟ ଥିଲା ଆମେ କହିପାରିବା, ବା ଦ୍ୱିତୀୟ ଲହର ଏଇ ଗୋଟେ ପାର୍ଟ ଥିଲା। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଛନ୍ତି ଯେ ତୃତୀୟ ଲହର ଅଧିକ କ୍ଷତିକାରକ ହୋଇପାରେ ଶିଶୁମାନଙ୍କ ପାଇଁ, ଏହାର ଲକ୍ଷଣ କ'ଣ, ପୁରା କ'ଣ ବିବରଣୀ ରହିବ? ଲକ୍ଷଣ ତ ପ୍ରତ୍ୟେକ ଥର ଯେତେବେଳେ ଡିଫରେଣ୍ଟ ୱେଭ୍ସ ଆସୁଛି ଡିଫରେଣ୍ଟ ଲକ୍ଷଣ ଆସୁଛି, କାରଣ ଭାଇରସ୍ଟା ମ୍ୟୁଟେଟ୍ କରୁଛି। ଭାଇରସ୍ଟା ଯେଉଁ ପ୍ରକାର ଭାଇରସ୍ ଗତ ବର୍ଷ ଥିଲା, ଏ ବର୍ଷ ସେ ଭାଇରସ୍ ମ୍ୟୁଟେଟେଡ୍ ହେଇକି କିଛି ଡିଫରେଣ୍ଟ ସିମ୍ପଟମ୍ସ କ୍ରିଏଟ୍ କରୁଛି। ଆଣ୍ଡ ଧରନ୍ତୁ ଥାର୍ଡ ୱେଭ୍ ଆସିବ, ଯେଉଁଥିରେ ଆକଳନ କରାଯାଉଛି, ସେଥିରେ ବି ସିମ୍ପଟମ୍ସ କିଛି ଡିଫରେଣ୍ଟ ହେଇପାରେ, କିନ୍ତୁ ସେଇ ସିମ୍ପଟମ୍ସ ଗୁଡ଼ା ଯେଉଁ ପ୍ରିଡୋମିନେଣ୍ଟଲି ଆସିବ ପ୍ରଥମ ସପ୍ତାହ 10 ଦିନ ଭିତରେ ଡକ୍ଟର କମ୍ୟୁନିଟିରେ ଆମେ ଜାଣିଦେଇପାରିବୁ କି ଏଇ ପ୍ରିଡୋମିନେଣ୍ଟଲି ଏଇ ସିମ୍ପଟମ୍ସ ରହୁଛି। ନା ବର୍ତ୍ତମାନ ଯେଉଁ ରହୁଛି ଛୁଆ ପିଲାମାନଙ୍କର, ଯେଉଁମାନଙ୍କୁ ମୋର ଡିସ୍ପୋଜ୍ ରହିବେ ଥାର୍ଡ ଯେଉଁ ଲହର ଆସିବ କିମ୍ବା ଥାର୍ଡ ଫେଜ୍ରେ ଯେଉଁ ହେବ, ତାର ମେନ୍ କାରଣ ହେଲା ଆମେ ସେଇ ବୟସ ସେ ଏଜ୍ ଗ୍ରୁପ୍ରେ ଟୀକାକରଣ ଷ୍ଟାର୍ଟ କରୁନୁ, ଯାହାର ପ୍ରୋସେସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ତେଣୁ ହୁଏତ ଏଇ ମାସେ ଦେଢ଼ ମାସ ଭିତରେ ମୋଷ୍ଟଲି 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଟୀକାକରଣ ଷ୍ଟାର୍ଟ ହୋଇଯିବ, ଯାହା ବି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ବିଭିନ୍ନ ଟ୍ରାଏଲ ଷ୍ଟାର୍ଟ କଲା ପରେ ଏବଂ ଯାହା ବି ଆକଳନ କରାଯାଉଛି। ତେଣୁ ୱାନ୍ସ ସେ ଟୀକାକରଣ ଏଗେନ୍ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ 12ରୁ 18 ବର୍ଷ ଭିତରେ ଯେଉଁ ପିଲାମାନଙ୍କୁ ଦେଲା ପରେ ଡେଫିନେଟଲି ତାର ୱେଭ୍ର ବି ସଂକ୍ରମଣତାଟା ଡେଫିନେଟଲି କମିବ ଆଶା କରାଯାଉଛି। ଓକେ, ଡକ୍ଟର ପଟ୍ଟନାୟକ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ତୃତୀୟ ଲହର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ତୃତୀୟ ଲହରରେ ବେସିକାଲି ଆମେ ଦେଖିବୁ ଯେ ଶିଶୁମାନଙ୍କୁ ଆକ୍ରାନ୍ତ କରିବ, ତ ଶିଶୁମାନଙ୍କ ପାଇଁ ଏହା କେତେ କ୍ଷତିକାରକ ବା କେତେ ଘାତକ ସାଜିପାରେ? ଶିଶୁମାନଙ୍କ ପାଇଁ ଯେମିତି ଆଡଲ୍ଟସ୍ ମାନଙ୍କ ପାଇଁ ରହୁଛି, ଶିଶୁମାନଙ୍କ ପାଇଁ ଡେଫିନେଟଲି ସେଇ ଟାଇପ୍ର ସେଇ ପ୍ରକାରର ମାଇଲ୍ଡ ମଡରେଟ୍ ଏବଂ ସିଭିୟର ଡିଜିଜ୍ ରହିବ। ଏବଂ ଯେଉଁ ଶିଶୁମାନେ ପ୍ରିଡିସ୍ପୋଜ୍ ଅଛନ୍ତି, କାରଣ କେତେ ପିଲାମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଥାନ୍ତି, ଶିଶୁମାନଙ୍କ କ୍ଷେତ୍ରରେ ବି ତାଙ୍କର ଚାଇଲ୍ଡହୁଡ଼୍ କ୍ୟାନ୍ସର୍ସ ଡିଫରେଣ୍ଟ ବ୍ଲଡ୍ ଏବଂ ଡିଫରେଣ୍ଟ ଅର୍ଗାନ୍ ସଲିଡ୍ ଅର୍ଗାନ୍ସର ରହେ, ଏବଂ ଶିଶୁମାନଙ୍କ କ୍ଷେତ୍ରରେ ବି ସେମାନଙ୍କୁ ବିଭିନ୍ନ ଇନ୍ଫ୍ଲାମେଟରୀ ଡିଜିଜ୍ ହୁଏ। ତେଣୁ ଯେଉଁମାନେ ନର୍ମାଲ୍ ଚାଇଲ୍ଡ ସେମାନଙ୍କର ବିଶେଷ ସେମିତି କିଛି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ସ ରହିବ, ଏବଂ ଯେଉଁମାନେ ପ୍ରିଡିସ୍ପୋଜ୍ ଚାଇଲ୍ଡ ସେମାନଙ୍କର ବିଶେଷ ସିଭିୟର ଡିଜିଜ୍ ହେବାର ଆଶଙ୍କା ରହିଛି। କିନ୍ତୁ ଆମକୁ ସେଇ ଜିନିଷଟିକୁ ଯେତେବେଳେ ଯାଏଁ ଆମେ ମେଣ୍ଟେନ୍ କରିଛେ କି ଆମେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ସବୁଗୁଡ଼ିକ ମେଣ୍ଟେନ୍ କରୁଛେ, ଡେଫିନେଟଲି ସେଥିରେ ସିଭିୟରିଟି ଅଫ୍ ଡିଜିଜ୍ କମିଯିବ। ଓକେ, ଡକ୍ଟର ପଟ୍ଟନାୟକ, ଏନେଇ ମଧ୍ୟ ଆଗକୁ ଆଲୋଚନା ଜାରି ରହିବ ବା ଏ ସମ୍ପର୍କିତ ଯେ ତୃତୀୟ ଲହର କେତେ ଭୟଭୀତ ବା କେତେ ସଂକ୍ରମିତ କରିବ ଲୋକଙ୍କୁ, ବିଶେଷ କରି ଶିଶୁମାନଙ୍କୁ, ସେ ନେଇ ମଧ୍ୟ ଲଗାତାର ଆମର ଏହି ଆଲୋଚନା ଆଗକୁ ଜାରି ରହିବ। କିନ୍ତୁ ସମୟ ହେଉଛି ଆଉ ଏକ କମର୍ସିଆଲ ବ୍ରେକ୍। ସ୍ୱାଗତ, ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ ତୃତୀୟ ଲହର କିଭଳି ଘାତକ ସାଜିପାରେ ବିଶେଷ କରି ଶିଶୁମାନଙ୍କ ପାଇଁ, ସେ ନେଇ ମଧ୍ୟ କ'ଣ ଚିକିତ୍ସା ପଦ୍ଧତି ରହିଛି, ଆମ ସହିତ ଲଗାତାର ଡକ୍ଟର ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ସ୍ମରଣଜିତ ପଟ୍ଟନାୟକ, ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲର ସଦସ୍ୟ, ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପୁଣି ଥରେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବୁ ବା ଯେଉଁ କଥା କୁହାଯାଉଛି ଯେ ଶିଶୁମାନଙ୍କର ଚିକିତ୍ସା ସମ୍ବନ୍ଧୀୟ ସରକାର ଏକ ଗାଇଡ୍ଲାଇନ୍ ଜାରି କରିଛନ୍ତି, ବିଶେଷ କରି ଯେଉଁଟାକି ରହିଛି ଆଜିର ଯେଉଁ ସୂଚନା ଆସି ପହଞ୍ଚୁଛି ଯେ DGHS ଅନୁସାରେ 5 ବର୍ଷର ଯେଉଁମାନେ ତଳକୁ ପିଲାମାନେ ରହିଛନ୍ତି ସେମାନେ ମାସ୍କ ବ୍ୟବହାର କରିପାରିବେ ନାହିଁ, ତ ସେମାନଙ୍କର ପଦ୍ଧତି କ'ଣ ରହିବ ବା ସେମାନଙ୍କୁ କିଭଳି ଘରେ ବନ୍ଦ କରି ରଖାଯାଇପାରିବ? ଆକ୍ଚୁଆଲି ବନ୍ଦ କରିକି ରଖିବା ଦରକାର ନାହିଁ, ଆମ ଯେଉଁ କନସେପ୍ଟ ହେଲା ବାୟୋ ବବଲ୍ସ, ତେଣୁ ଆମେ ଯଦି ତାଙ୍କୁ ଗୋଟେ ପର୍ଟିକୁଲାର ଏନ୍ଭାୟରନମେଣ୍ଟ ଭିତରେ କନଫାଇନ୍ କରିକି ରଖିଲେ,
ଦ୍ୟାଟ୍ ଇଜ୍ ମୋର୍ ଦେନ୍ ଇନଫ୍ ଆମକୁ ପିଲାଙ୍କୁ ବାନ୍ଧିକି କିଛି ମାନେ ଘର ଭିତରେ ଇଭେନ୍ ଯେଉଁମାନେ ସୋସିଆଲ ମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ସେଥିରେ ବି ଆମେ ସଜେଷ୍ଟ କରୁଛୁ ଆପଣମାନେ ଘରକୁ କେୟାରଫୁଲି ରହିବେ ଏବଂ ବିଶେଷ ସମୟ କାହା ସାଙ୍ଗରେ କଥାବାର୍ତ୍ତା ହେବେନି କି ଇଣ୍ଟରାକ୍ଟ କରିବେନି କିଛି ସମୟ ଆପଣ ନିଜ ଘରକୁ ରୁମ୍ରୁ ବାଲକୋନି ପାଖକୁ ଯାଇପାରିବେ ସେଠି ଟିକେ ଫ୍ରେଶ୍ ଏୟାର ନେବେ କାରଣ ଆମେ ଯଦି ସଂଘରୋଧ କରିକି ଜଣକୁ ପୁରା କନଫାଇଣ୍ଡ ଏକ୍ସାଇଲରେ ରଖିଲା ଭଳିଆ ଘର ଭିତରେ ବନ୍ଦ କରି ରଖିବା ଇଟ୍ ଇଜ୍ ସାଇକୋଲୋଜିକାଲି ଭେରି ଭେରି ଟ୍ରମାଟାଇଜିଂ କୋଭିଡ୍ କରୋନା ଯାହା କରିବ ନ କରିବ ତା ସହିତ ଡିପ୍ରେସନ୍ ଏବଂ ମେଣ୍ଟାଲ ଇସ୍ୟୁଜ୍ ବି ଷ୍ଟାର୍ଟ କମିଂ ତେଣୁ ସେଇଭଳିଆ କିଛି ଲୋକଙ୍କୁ ଭୟଭୀତ କରିବାର କୌଣସି ମାନେ ପ୍ରଚେଷ୍ଟା ଆମେ କରିବା ଅନୁଚିତ ଏବଂ ତା ସହିତ ଆମେ କହି ରଖିବା କି ୱି ହାଭ୍ ଟୁ ବି କେୟାରଫୁଲ୍ ତେଣୁ ଛୋଟ ପିଲାମାନଙ୍କୁ ଡେଫିନେଟଲି ଯେଉଁମାନେ ମାସ୍କ ପିନ୍ଧିବା ଏତେଟା ଆମେ ଷ୍ଟ୍ରିକ୍ଟଲି ଫଲୋ ନ କରିପାରିବା ଏବଂ ଯେଉଁମାନେ ପିଲାମାନେ ଛୋଟ ପିଲାମାନେ ପିନ୍ଧିବେନି ଏବଂ ଖାଇଲା ବେଳକୁ ହସିଲା ବେଳକୁ ଶୋଇଲା ବେଳକୁ ତ ଅଭିୟସ୍ଲି ଆମେ ଛୋଟ ପିଲାଙ୍କୁ କେବେ ବି ତାଙ୍କୁ ମାସ୍କ ପିନ୍ଧିବାନି ତେଣୁ ସେଇଥିପାଇଁ ଆମେ ତାଙ୍କୁ ଘରେ ଯେମିତି ଆପଣ ବିଭିନ୍ନ ଟାଇପ୍ର ଟେବୁଲ୍ ଗେମ୍ସ ହେଲା କିମ୍ବା କିଛି ଆକ୍ଟିଭିଟିଜ୍ ରହିଲା ପିଲାମାନଙ୍କୁ ସେଇଥିରେ ଏଙ୍ଗେଜ୍ କରିକି ଆମେ ଗୋଟେ ବାୟୋ ବବଲ୍ ଭିତରେ ତାଙ୍କୁ ରଖିବାଟା ମୋର ଇମ୍ପୋର୍ଟାଣ୍ଟ ରେଦର ଦେନ୍ ତାଙ୍କୁ ଜବରଦସ୍ତି ଗୋଟେ ରୁମ୍ ଭିତରେ ଭର୍ତ୍ତି କରିକି ତାଙ୍କୁ ରଖିବା ଏବଂ ୱିଚ୍ ଇଜ୍ ମୋର୍ ସାଇକୋଲୋଜିକାଲି ଡ୍ୟାମେଜିଂ ସେଥିପାଇଁ ଆମେ ସେଇଟାକୁ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ଆମେ ତାକୁ ନଜରରେ ରଖିବା କଥା ତେଣୁ ପୁଣି ଆଉ ଥରେ ମୁଁ ସେଇ ଜିନିଷ କହୁଛି ଯେତିକି ଆମେ ଧରନ୍ତୁ ଆମେ ମାସ୍କ ୟୁଜ୍ କରିପାରୁନାହାନ୍ତି ବଟ୍ ଫିଜିକାଲ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ କଲେ ବେଶୀ ସମୟ କଥାବାର୍ତ୍ତା ନ କହିକି ଇଣ୍ଟରାକ୍ସନ ଟାଇମିଂ କମେଇଲେ ଏବଂ ବାର ବାର ହାତ ଧୋଇଲେ ଏବଂ କିଛି ମୁହଁ ପାଖକୁ ହାତ ଯିବା ପୂର୍ବରୁ କାରଣ ଛୋଟ ପିଲାଙ୍କୁ ଆମେ ସବୁବେଳେ ରିମାଇଣ୍ଡ କରିପାରିବାନି ସେମାନେ କେତେବେଳେ ହାତ ପାଖକୁ ନେଇଯିବେ ତେଣୁ ତାଙ୍କୁ ଯେମିତି ଆମେ ଗୋଟେ ଟୟ ହିସାବରେ କିଛି ଦେଲେ ସେଥିରେ ଗୋଟେ ଅଳ୍ପ କିଛିଟା ସାନିଟାଇଜର ଦେଇକି ତ ତାଙ୍କୁ ଶିଖେଇବା କି ତମେ ପ୍ରତ୍ୟେକ ଥର କି ପ୍ରତ୍ୟେକ ଅଧଘଣ୍ଟରେ ଥରେ ଏଇଟା ପ୍ରେସ୍ କରିଦେ ଗୋଟେ ଆବାଜ ଆସିବ କୁଙ୍କ ଆବାଜ ଆସିଲେ ସେ ଟିକେ ସାନିଟାଇଜର ହେଲା ହାତ ଟିକେ ସେମାନେ ସଫା କଲେ ତେଣୁ ଏଇସବୁ ଇନୋଭେଟିଭ ୱେଜ୍ରେ ଆମେ ଛୋଟ ପିଲାଙ୍କୁ ଏଭଳି ଭାବରେ ଆମେ ଛୋଟ ପିଲାଙ୍କୁ ଏନଗେଜ୍ ରଖିବା ଏବଂ ଛୋଟ ପିଲାଙ୍କୁ ଆମେ ସଚେତନ କରିବା ବହୁତ ବହୁତ ଧନ୍ୟବାଦ ଜଣାଇବି ଡକ୍ଟର ସ୍ମରଚ୍ୟୁତ ପଟ୍ଟନାୟକ ଆମ ସହିତ ଯୋଡ଼ି ରହିଥିଲେ ଲଗାତାର ଭାବେ ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲର ସଦସ୍ୟ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ବିଶେଷ କରି ତୃତୀୟ ଲହର କେତେ ଘାତକ ହୋଇପାରେ ଶିଶୁମାନଙ୍କ ପାଇଁ ଏ ନେଇ ଆମେ ଅଧିକ ଆଲୋଚନା କରୁଥିଲେ ବହୁତ ବହୁତ ଧନ୍ୟବାଦ ଜଣାଇବା ସହିତ ସମୟ ସରିଛି ଆଲୋଚନାକୁ ଏଇଠି ରଖୁଛୁ ନମସ୍କାର।